ଆଜି ଆମେ ପ୍ରସ୍ତୁତ କରିବା କଦଳୀ ଭଣ୍ଡା ରାଇ। ଏଥିପାଇଁ କଦଳୀ ଭଣ୍ଡାକୁ ପ୍ରଥମେ ମୁଁ କାଟିକି ହଳଦୀ ପକାଇକି ଭଲ ଭାବେ ଧୋଇ ନେଲି। ତାପରେ ଲୁଣ ହଳଦୀ ପକାଇକି ତାକୁ 15-20 ମିନିଟ୍ ତାକୁ ସିଝାଇ ଦେଲି। ଦେଖନ୍ତୁ, ସିଝିଗଲାଣି। ଏବେ ଚାଲନ୍ତୁ ମସଲା ଯୋଗାଡ଼ କରିବା। ସୋରିଷ, ଜିରା, ଲଙ୍କା ଆଉ ରସୁଣ 10-12 ପାଖୁଡ଼ାକୁ ତାକୁ ଟିକେ ପାଣି ଦେଇକି ଭଲ ଭାବେ ଚିକ୍କଣ ଭାବେ ବାଟି ନେବା। ଏବେ ସିଝିଥିବା କଦଳୀ ଭଣ୍ଡାକୁ ତେଲ ଦେଇକି ଭଲ ଭାବେ ଭାଜି ନେବେ। ଦେଖନ୍ତୁ, ଭଜା ହେଇଗଲାଣି। ଏବେ ଗୋଟେ ପାତ୍ରକୁ କାଢ଼ିଦେବା। ଆଉ କଟା ହେଇଥିବା ଛୋଟ ଛୋଟ ଆଳୁକୁ ତେଲ ଦେଇକି ଭଲ ଭାବେ ଭାଜି ନେବେ। ତାପରେ କଡ଼େଇରେ ପୁଣି ତେଲ ପକାଇକି କିଛି ପଞ୍ଚ ଫୁଟଣ କିଛି ପକାଇବେ। ସେ ଫୁଟିଗଲା ପରେ କଟା ହେଇଥିବା ପିଆଜକୁ ନାଲି ହେଲା ପର୍ଯ୍ୟନ୍ତ ଭାଜି ନେବେ। ଭଜା ହେଇଗଲା ପରେ ବଟା ହେଇଥିବା ମସଲାକୁ ତାକୁ ଟିକେ କଷିଦେବେ। ତା ଦେହରେ ହଳଦୀ, ଲଙ୍କାଗୁଣ୍ଡ ଆଉ ଲୁଣ ଦେଇକି ତାକୁ ଭଲ ଭାବେ କଷି ନେବେ। ଏବେ ଟମାଟୋ କିଛି କାଟିକି ତା ଦେହରେ ମିଶାଇ ଦେବେ। ତାପରେ 5 ମିନିଟ୍ ତାକୁ କଷିବେ। କଷା ହେଇଗଲା ପରେ ଭଜା ହେଇଥିବା ଆଳୁ ଆଉ ଭଣ୍ଡାକୁ ତାକୁ ପକାଇକି ଆଉ 5 ମିନିଟ୍ କଷିଦେବେ। ତା ଦେହରେ ଅଧ ଗ୍ଲାସ୍ ପାଣି ଦେଇକି ତାକୁ 15 ମିନିଟ୍ ସିଝିବାକୁ ଦେଇଦେବେ। ଦେଖନ୍ତୁ, ଏବେ ସିଝିଗଲାଣି। ଏବେ ଆମେ ଗୋଟେ ପାତ୍ରକୁ କାଢ଼ିଦେବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।